ବାରଣ୍ଡାରେ ଭବିଷ୍ୟତ ଗଢ଼ା, ବିପଦରେ ଉଭୟ ସ୍କୁଲ ଏବଂ ଛାତ୍ରଛାତ୍ରୀ, ନୂଆପଡ଼ାରେ ପ୍ରାଥମିକ ଶିକ୍ଷାର ବିପର୍ଯ୍ୟସ୍ତ ଅବସ୍ଥା। ଭଲକରି ଦେଖନ୍ତୁ ଏ ଚିତ୍ରକୁ। ପିଲେ ପାଠ ତ ପଢ଼ୁଛନ୍ତି, ହେଲେ ଏହା କୌଣସି ଶ୍ରେଣୀଗୃହ ନୁହେଁ। ସ୍କୁଲ ବାରଣ୍ଡାରେ ଚାଲିଛି ପାଠପଢ଼ା, ତାହା ପୁଣି ପାଞ୍ଚଟି କ୍ଲାସ୍ର ପିଲା ଗୋଟିଏ ଜାଗାରେ ବସିଛନ୍ତି, ଆଉ ତିନି ଜଣ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ସ୍କୁଲର ଶ୍ରେଣୀଗୃହ ବିପଦସଂକୁଳ ଅବସ୍ଥାରେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ସ୍କୁଲ ବାରଣ୍ଡାରେ ବସାଇ ପାଠ ପଢ଼ାଯାଉଛି। ସବୁ ଶ୍ରେଣୀଗୃହର କାନ୍ଥ ଆଁ କଲାଣି। ବାହାରେ ବସି ପାଠ ପଢ଼ିବା ବି ଗୋଟିଏ କି ଦୁଇଟି ଦିନର କଥା ନୁହେଁ, ବରଂ ଏ ଘଟଣାକୁ ବିତିଗଲାଣି ଆଠ ମାସ। ସରକାର 5G ଯୋଜନା ମାଧ୍ୟମରେ ସ୍କୁଲମାନଙ୍କ ସାକ୍ଷରତା ଆଉ ସ୍କୁଲର ବ୍ୟବସ୍ଥା ଭଲ ଅଛି ବୋଲି କହୁଛେ, କିନ୍ତୁ ଦେଖ୍ବାକେ ଗଲେ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଆମର ଗାଁଟା ଅଛି। ପାଠପଢ଼ାରେ କିଛି ଉନ୍ନତି ନେଇ ହେଇପାରବାର, ଏମିତି କଲେ ସେ ପିଲାମାନଙ୍କର ଭବିଷ୍ୟତ ନିର୍ମାଣରେ ବହୁତ ବାଧା ସୃଷ୍ଟି ହେବା, ଯେନ୍ଟା ବି ମାନେ ଆମର ଗାଁ ପକ୍ଷେ ଦୁର୍ଭାଗ୍ୟକର। ଏଣୁ ମୁଁ ସରକାରକେ ନିବେଦନ କରୁଛି, ବେଲେ ଯଥାଶୀଘ୍ର ଯେତେ ସମ୍ଭବ ହଉ ଆମର ଗାଁରେ ସ୍କୁଲର ରୁମ୍ର ବ୍ୟବସ୍ଥା କଲେ ଟିକେ ଶିକ୍ଷାଟା ଭଲ ହେଇପାରବା, ନା ହେଲେ ଆମର ଗାଁଟା ପୁରା ଶିକ୍ଷା ନେଇ ହେଇପାରେ। ପାଠ ପଢ଼ା ଭଲ ହେଇଛେ ଆଜ୍ଞା, ବାକି ଏଇଟା ସ୍କୁଲଟା ଟିକେ କ୍ରେକ୍ ହେଇଛେ, ଏଇଟା ଛତ୍ ମାନେ ପଢ଼ୁଛେ, ଏଥିଲାଗି ନା ପିଲାମାନଙ୍କୁ ପଠାବାର୍ ଲାଗି ଡର ଲାଗ୍ସି। ଗଭର୍ଣ୍ଣମେଣ୍ଟ ତ 5G ସ୍କୁଲ ବନାଉଛେ, ଆମର ଇନେ ତ କଲେ ଠିକ୍ ହେବା, ଆଉ ଖେଲକୁଦକୁ ଲାଗି ପିଲାମାନଙ୍କ ଲାଗି ବି ଅସୁବିଧା ହେଉଛେ, ଫିଲ୍ ଗୋଟେ କଲେ ବି ଭଲ ହେବା। ଆମର ସ୍କୁଲରେ ବହୁତ ସମସ୍ୟା ଗୁଡ଼ାକ ରହିଛେ, ଆମର କ୍ଲାସରୁମ୍ ବି ଅସୁବିଧା ଅଛି, ଯେନ୍ଟାକି ଏ ସବୁ ଅସୁବିଧା ଲାଗିଲେ ଆମେ ପିଲାମାନଙ୍କୁ ମଲ୍ଟି କ୍ଲାସ୍ ତାର ମାନେ ସବୁ ଛୁଆ ବସିକରି ଗୋଟେ କ୍ଲାସ୍ର କ୍ଲାସ୍ କରୁଛନ୍, ଯେନ୍ଟାକି ଆମକୁ ପଢ଼ାଲେ ବହୁତ ଅସୁବିଧା ବି ହେଉଛି। ଆଉ ଆଜିକାଲି ତ ଚଲିଯାଉଛି, କିନ୍ତୁ ବର୍ଷା ଦିନେ କି ଖରା ଦିନେ ବହୁତ ପ୍ରୋବ୍ଲେମ୍ ହେଉଛି ଛୁଆଙ୍କୁ ବସବା ଲାଗି, ଆଉ ପଢ଼ାରେ ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି ଆମମାନଙ୍କୁ। ଅନ୍ୟପଟେ କେବଳ ଗୋଟିଏ ଶ୍ରେଣୀଗୃହ ପାଇଁ ଏବେ ନିର୍ମାଣ ମଞ୍ଜୁରୀ ହୋଇଥିବା ବେଳେ ନିର୍ମାଣ କାମ ବିଳମ୍ବରେ ହେଉଛି। ସେହିପରି ଗୁଣାତ୍ମକ ଶିକ୍ଷା ପାଇଁ ରାଜ୍ୟର 5G ମାଧ୍ୟମରେ ସ୍କୁଲକୁ ରୂପାନ୍ତରଣ ଚାଲିଛି, ହେଲେ ଆମ ସ୍କୁଲକୁ ସରକାରଙ୍କ ନଜର ନାହିଁ ବୋଲି କହିଛନ୍ତି ଗ୍ରାମବାସୀ ଏବଂ ଅଭିଭାବକ। ଅନ୍ୟପଟେ ନୂଆପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାଂଶୁ ମିଶ୍ରଙ୍କୁ ପଚାରିବାରୁ ଏ ସମ୍ପର୍କରେ ଆମ ପାଖରେ ଖବର ଥିଲା, ଆମେ ନୂଆପଡ଼ା ବିଡିଓଙ୍କୁ ଜଣାଇଥିଲୁ, ଆଉ ଯଦି ଶ୍ରେଣୀଗୃହର ଆବଶ୍ୟକତା ଅଛି ତେବେ ଯଥାଶୀଘ୍ର ସମାଧାନ କରିବୁ ବୋଲି ସେ କହିଛନ୍ତି। ଯେଉଁ ବିଲ୍ଡିଂ ପ୍ରୋବ୍ଲେମ୍ ଅଛି ସେଇଟା ଆଗରୁ ଆମ ନଜରକୁ ଆସିଥିଲା, ଆଉ ଆମେ ବିଡିଓଙ୍କୁ କହିଥିଲୁ କାମ କରିବା ପାଇଁ, ତାଙ୍କ ପାଖରେ ପହଞ୍ଚିଥିଲା ଆଉ ସେ କାମ ଷ୍ଟାର୍ଟ କରିଛନ୍ତି ଅଲରେଡ଼ି। ଆଉ ଯଦି ଆଉ କିଛି ବିଲ୍ଡିଂ ମାନେ କ୍ଲାସରୁମ୍ ଦରକାର, ଆମେ ନିଶ୍ଚିତ ଭାବରେ ଖୁବ୍ ମାନେ ଅଳ୍ପ ଦିନରେ ଆମେ ପ୍ରୟାସ କରିବୁ ପ୍ରୋବ୍ଲେମ୍ ସମାଧାନ କରିବା ପାଇଁ। ଗୋଟେ ଘର ତ ଭାଙ୍ଗିଥିବାଟା ଆମର ରିପୋର୍ଟ ରହିଥିଲା ପୁରୁଣା ହିସାବରେ, ତାକୁ ଆମେ ସବଷ୍ଟିଚ୍ୟୁଟ୍ କରିଛୁ, ବଟ୍ ଯଦି ଦରକାର ହୁଏ ଆମେ ପରବର୍ତ୍ତୀ ଆକ୍ସନ୍ ପ୍ଲାନ୍ ରଖିଦେବୁ। ଏ ବର୍ଷ 22 ଏବଂ 23 ଅର୍ 23 and 24 ଆମକୁ ସେଇଟା ନିହାତି କରିବାକୁ ପଡ଼ିବ, ଆଉ ନୂଆ ବିଲ୍ଡିଂ ପ୍ରୋଜେକ୍ଟ ଆମେ ସାଙ୍କ୍ସନ୍ କରିବା ପାଇଁ, ଯେମିତି ରିପେୟାର କରିବା ପାଇଁ ଯେମିତି ଆମକୁ କୁହାଯାଇଛି, ନୂଆ ମଧ୍ୟ ଆମେ ପ୍ରପୋଜାଲ୍ରେ ରଖିଦେଇପାରିବୁ। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଦରକାର ହୁଏ ଆମେ ନିଶ୍ଚୟ ରଖିଦେଇପାରିବୁ। ତେବେ ଉପାନ୍ତ ଅଞ୍ଚଳରେ ଗୁଣାତ୍ମକ ଶିକ୍ଷା ପାଇଁ ସରକାରଙ୍କ କେବେ ସୁଦୃଷ୍ଟି ପଡ଼ୁଛି ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।